ଶ୍ରାବଣରେ ଯେଉଁଭଳି ଭାବରେ ବର୍ଷା ହେବା କଥା ସେହି ବର୍ଷା ହୋଇନଥିଲା ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଥିଲା। ସେ ବର୍ଷାରେ ନିଅଣ୍ଟିଆ ଯେଉଁ ଭରଣ ହୋଇନଥିଲା, ନିଅଣ୍ଟିଆ ବର୍ଷା ଭରଣ ହେଉନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ଆକଳନ କରାଯାଉଥିଲା କି ରାଜ୍ୟରେ ବଡ଼ ପରିବର୍ତ୍ତନ ହେଉଛି ପାଣିପାଗରେ ଏବଂ ବର୍ଷା ଯେତିକି ପରିମାଣରେ ହେବା କଥା ବର୍ଷା ଋତୁରେ ତାହା ହେଉନାହିଁ। ଏବଂ ଗତକାଲି ଯେଉଁ ସକ୍ରିୟ ରହିଛି ଲଘୁଚାପ, ଲଘୁଚାପ ପ୍ରଭାବରେ ଯେଉଁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରି ବର୍ଷା ସହ ବଡ଼ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯଦି କହିବା ଗତକାଲି ରାଜଧାନୀରେ ସବୁଠୁ ରେକର୍ଡ ଭଙ୍ଗା ବର୍ଷା ହୋଇଛି, 186.0 ମିଲିମିଟର ବର୍ଷା ହୋଇଛି ଏବଂ ସବୁଠୁ ଅଧିକ ବର୍ଷା ରାଜଧାନୀରେ ଗତକାଲି ହୋଇଛି। ଏବଂ ଏଥିସହ ଯଦି କହିବା ଆହୁରି ଦୁଇ ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଜି ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଯେଉଁ ରହିଥିଲା 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଯାହା ଆଶା କରାଯାଉଛି କି ନିଅଣ୍ଟିଆ ବର୍ଷା ଭରଣ ହେବ, କାହିଁକିନା ତିନୋଟି ଚଳିତ ମାସରେ ଯଦି କହିବା ତିନୋଟି ଲଘୁଚାପ ଆସିଛି, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିଛି, କିନ୍ତୁ ସେ ଲଘୁଚାପ ବିଶେଷ ପ୍ରଭାବ ପକାଇ ପାରିନଥିଲା, ବଡ଼ ବର୍ଷା ହୋଇନଥିଲା। ଯଦିଓ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ପ୍ରଭାବ ପକାଇଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ବିଶେଷ ପ୍ରଭାବ ପକାଇ ପାରିନଥିଲା। ଆଉ ଏହି ବର୍ଷା ଆଶା କରାଯାଉଛି କି ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଭିଜିବ ଏବଂ ଯେଉଁ ଗୁଳୁଗୁଳି, ଯେଉଁ ଦିନ ସମୟରେ ଯେଉଁ ଗୁଳୁଗୁଳିକୁ ଖରା ମଧ୍ୟ ଅନୁଭୂତ ହେଉଥିଲା ସେଥିରେ ବ୍ରେକ୍ ଲାଗିବ ଏବଂ ବର୍ଷା ଆଶ୍ୱସ୍ତି ଦେବ ବୋଲି ଯାହା ଆକଳନ କରାଯାଉଛି ଏବଂ ଦୁଇ ଦିନ ଭାରି ବର୍ଷାର ସମ୍ଭାବନା ରହିଛି। ଏବଂ ଏଥିସହ ଯେଉଁ 16 ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିଲା ଏବଂ ଆଶା କରାଯାଉଛି ନିଅଣ୍ଟିଆ ବର୍ଷା ଭରଣ ହେବ। ଏବଂ ଯେଉଁ ରାଜଧାନୀରେ ଯେଉଁ ବର୍ଷା ହୋଇଛି, ତଳିଆ ଅଞ୍ଚଳ ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ତଳିଆ ଅଞ୍ଚଳରେ ପାଣି ଜମିବ, ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଗତକାଲି ମଧ୍ୟ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ଯାଇଥିଲା। ସେ ଇସ୍କନ କଥା କୁହନ୍ତୁ ବା ରଥ ରୋଡ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ପାଣି ଜମି ରହିଥିଲା ଅନେକ ସମୟ ଧରି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା ଗତକାଲି ରାତିରେ। ଏବଂ ଆଜି ମଧ୍ୟ ସକାଳୁ ପାଗରେ ପରିବର୍ତ୍ତନ ଆସିଛି, ପାଗ ମେଘୁଆ ରହିବା ସହ ଯଦି କହିବା ଝିପ୍ଝିପ୍ ବର୍ଷା ମଧ୍ୟ ସକାଳୁ ଆରମ୍ଭ ହୋଇଛି। ଆଜି ମଧ୍ୟ କିଛି ଯେହେତୁ ୱାର୍ଣ୍ଣିଂ ମଧ୍ୟ ରହିଛି, ଭୁବନେଶ୍ୱର କଟକ ପାଇଁ ୱାର୍ଣ୍ଣିଂ ମଧ୍ୟ ରହିଛି, ବର୍ଷାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କବିତା, ବିଏମ୍ସି ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? କାରଣ ଦେଖିଛେ ପୂର୍ବରୁ ଯେତେବେଳେ ବର୍ଷା ହୋଇଥିଲା ସେତେବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା ଏବଂ ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ଏପଟେ ଇସ୍କନ ପାଖରେ ଯେଉଁ ରାସ୍ତା ଅଛି ସେଥିରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଥିଲା, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଅନେକ ଭାବରେ ଉପୁଜିଥିଲା। ତେବେ ବର୍ତ୍ତମାନ ଯେହେତୁ ଆଗାମୀ ଦୁଇ ଦିନ ପାଇଁ ବର୍ଷା ଜାରି ରହିବ ବୋଲି ଏପଟେ ଏସ୍ଆର୍ସି ବି ଯେହେତୁ ସତର୍କ କରାଇଛନ୍ତି, ବିଏମ୍ସି ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି? ଦେଖନ୍ତୁ, ଯଦି କହିବା ଯେତେବେଳେ ବର୍ଷା ଋତୁ ଆସେ ତା ପୂର୍ବରୁ ବିଏମ୍ସିର ବୈଠକ ଡକାଯାଏ, ବୈଠକ ପରେ ଆଲୋଚନା ହୁଏ କେମିତି ଭୁବନେଶ୍ୱରରେ ଭୁବନେଶ୍ୱର ଜଳବନ୍ଦୀ ହେବ ନାହିଁ, କୃତ୍ରିମ ବନ୍ୟା ଦେଖାଯିବ ନାହିଁ। କାହିଁକିନା ଯେତେବେଳେ ଅଳ୍ପ ବର୍ଷା ହେଲେ ମଧ୍ୟ ଭୁବନେଶ୍ୱର କେଉଁଠି ନା କେଉଁଠି ପାଣି ଜମେ, ଅନେକ ସମସ୍ୟା ଭିତରେ ରାଜଧାନୀବାସୀ ଗତି କରନ୍ତି, କିନ୍ତୁ ଗତକାଲିର ସ୍ଥିତି ହିଁ ବଖାଡ଼ୁଛି କି ରାଜଧାନୀର ବ୍ୟବସ୍ଥା କ'ଣ, ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି, ବିଏମ୍ସି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ମେୟର ମଧ୍ୟ ଯେତେବେଳେ ପ୍ରଶ୍ନ ପଚରାଯାଏ ଏଡ଼େଇ ଯାଆନ୍ତି ଆଉ କୁହନ୍ତି କି ଦିଲ୍ଲୀରେ ମଧ୍ୟ ଏଭଳିଆ ସମସ୍ୟା ଦେଖାଯାଉଛି, ଭୁବନେଶ୍ୱରରେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି। ଏଇଭଳିଆ କଥା ମଧ୍ୟ ପୂର୍ବ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା ବା ବର୍ଷା ହେଉଥିଲା ସେତେବେଳେ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, କିନ୍ତୁ ଯଦି ଅନେକ ସମୟରେ ଦେଖିବାକୁ ମିଳେ କି ପୂର୍ବରୁ ବୈଠକ ହୁଏ, ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ଯେତେବେଳେ ସମୟ ଆସେ ଯେଉଁ ସମୟରେ ସଠିକ୍ ବ୍ୟବସ୍ଥା ହେବା କଥା ତା ବ୍ୟବସ୍ଥା ହୋଇପାରେ ନାହିଁ, ରାଜଧାନୀବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏବଂ ଯେଉଁ ଗତକାଲି ମଧ୍ୟ ବରମୁଣ୍ଡାର କିଛି ଅଞ୍ଚଳରେ ଏମିତିକି ହୋଇଥିଲା, ବୋଟ୍ ଚାଲିଥିଲା ଏବଂ ବୋଟ୍ ଚାଲିବା ଦ୍ୱାରା ଲୋକମାନଙ୍କୁ ଘରୁ ମଧ୍ୟ ବାହାର କରାଯାଇଥିଲା, ଏଭଳିଆ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଗତକାଲି ରାଜଧାନୀରେ। କିନ୍ତୁ ବିଏମ୍ସି ପକ୍ଷରୁ ଆଜି କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ବ୍ୟବସ୍ଥା କରାଯାଇଛି ଆଉ କ'ଣ କରାଯିବ ସେ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। କବିତା, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ।